ଜୟ ଗୋପୀନାଥ ମୋ ସୋସ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫ୍ ଷ୍ଟାଇଲ୍କୁ ଆଉ କେମିତି ଅଛନ୍ତି ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ପ୍ରଥମତଃ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ ଇଭିନିଂ ହେଇଯାଇଥିବ ଆଉ ସେଥିପାଇଁ ବି ଆପଣମାନଙ୍କୁ ଗୁଡ୍ ଇଭିନିଂ ଜଣାଇ ଦେଉଛି ଆଉ ମୁଁ ଏବେ ବାହାରିବି ଆଉ ଝିଅକୁ ଟିକେ ନେଇକି ଯିବି ତା ଭଉଣୀ ସାଙ୍ଗରେ ଟିକେ ଖେଳିବାକୁ ସେ ଯିବ ଆଉ କେତେ ମଜା ମସ୍ତି କରୁଛନ୍ତି ସେଟା ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ମୁଁ ବାହାରି ପଡ଼େ ଯାଇକି ସେଠି ପହଞ୍ଚେ ପହଞ୍ଚିଲା ପରେ ସେମାନଙ୍କର କ'ଣ ମଜା ମସ୍ତି ଆଜି କ'ଣ ଚାଲୁଛି ସେଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି ଆଉ ଭିଡ଼ିଓଟା ସବୁବେଳେ କହିଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋତେ ସବୁଦିନ ଦେଉଥାନ୍ତୁ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆମ କରୁଛ ନା ଭାଲୁକୁ ନା ଭାଲୁ ଆମ କରୁଛନ୍ତି ନା ତମେ ବି ଆମ ଭାଲୁ ଆମ ତମେ ଆମ ଭାଲୁ ଆମ ଆଉ ଗୋଟେ ପା ଦେଇଦିଅ ଭାଲୁକୁ ଭାଲୁ ଟିକେ ଦଦ କରିକି ଶୋଇଦିଅ ନା ମାମା ଛାଡ଼ ଦିଅ ନା ନାକୁ ହଉ ରାଗନି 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 ନାନା ଟିକେ ଡରି ଯାଉଛନ୍ତି ଶୁଣ ଶୁଣ ତମେ ନାନାକୁ ଧରିଲା ବେଳକୁ ନାନା ଟିକେ ଡରି ଯାଉଛନ୍ତି ମାମା ଛୁଆ ମାମା ଫେରା ଆସ ଏ ଶୁଣ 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 ସିଏ ଆସିବେ ତମେ ପଳେଇ ଆସ ତମେ ପଳେଇ ଆସ ଆସ ତମେ ବସ ବସ ଆମର ତମେ ବସ ତମେ ଆମ ନାଚ ନାଚ ଟାଣିବନି ଟାଣିବନି ସିଆଡ଼େ ଯିବ ସିଏ ବି ଏରୋ କରେ ନା ଏରୋ କାହିଁ କରନ୍ତି ମୋର ବୁଝିପାରି ଭାରି ଭଲ ପାଆନ୍ତି ଯେ ଦି ଜଣ ପଚକଲୁକୁ ପଚକଲୁ ପଳେଇ ଆସ ଖାଲି ହସୁଛୁ ମୋର କିଛି ବୁଝିପାରୁଛି
ଦୁଇ ଭଉଣୀଙ୍କର ମସ୍ତି ଭରା ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ସେମାନେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ଆଉ ସାନର ବଦମାସି କେମିତି ତା ବଡ଼ ଭଉଣୀକୁ ହଇରାଣ କରୁଛି। ବଡ଼ ଝିଅଟା ଆମର ବହୁତ ଶାନ୍ତ, ବାକି ଇଏ ସାନଟା ଆମର ଟିକେ ବଦମାସି ଅଛି। ସିଏ ଖାଲି ତା ସାଙ୍ଗରେ ଲାଗୁଛି, ତାକୁ ସିଏ ଗେଲ କରିବ ଆଉ ଜାବୁଡ଼ିକି କୁଣ୍ଢେଇକି ଧରିବ, କିନ୍ତୁ ସାନ ବଡ଼ କାନ୍ଦୁଛି ଖାଲି। ଆଉ ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।